ସାଙ୍ଗମାନେ ଆଜି ସକାଳର ଶୁଭାରମ୍ଭ ହେଉଛି ଝାଡୁ କରିବା ଠାରୁ। ମୁଁ ଜଲ୍ଦି ଜଲ୍ଦି ଝାଡୁ କରିଦେଉଛି। ଏପଟେ ମା ବୋଇତାଳୁ ଶାଗ କାଟୁଛନ୍ତି। ତାପରେ ମୁଁ ନିଆଁକୁ ଟିକେ ଠେକେଇ ଦେଲି। କିଛି ସମୟ ମଧ୍ୟରେ ଆମର ଭାତ ହେଇଯାଇଛି। ଏବେ ମୁଁ ଭାଜିବି ଶାଗ। ଏଇଠି ମୁଁ ବୋଇତାଳୁ ଶାଗକୁ ଭାଜିଦେଲି। ମା ଏପଟେ ଆମର ପୋଷାକ ପତ୍ର କନ୍ଥାପଟିଆକୁ ନେଉଛନ୍ତି ସଫା କରିବା ପାଇଁ, କାରଣ ଦୀପାବଳି ବି ପହଞ୍ଚି ଗଲାଣି। ଏଇଠି ବାପାଙ୍କୁ ମୁଁ ଭାତ ଦେଇ ଦେଉଛି କାରଣ ସେ ଯିବେ ଚାଉଳ ଆଣିବା ପାଇଁ। ତାପରେ ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିଦେଲି କାରଣ ଭୋକ ଲାଗୁଥିଲା ପ୍ରବଳ। ଏଇଠି ବାବୁ ଆଣିଥିଲା ବୋଲ୍ଡର ଉପରେ। କଣଟା ସାଙ୍ଗମାନେ ଖାଇସାରିକି ଗାଧେଇ ପାଧେଇକି ଚାଲିଲି ପଞ୍ଚାୟତକୁ, କାରଣ ବାପାଙ୍କର ଫିଙ୍ଗର ପ୍ରିଣ୍ଟ ଉଠି ନଥିଲା। ମୁଁ ଏଇଠି ଫିଙ୍ଗର ପ୍ରିଣ୍ଟ ଦେଇକି ଚାଉଳ ଉଠେଇଦେଲି। ବାପା ଧରିକି ଆସୁଛନ୍ତି ସାଇକେଲରେ ପଛେ ପଛେ। ମୁଁ ଏଇଠି ଆସିଲି ଚାଲି ଚାଲି। କ'ଣ ଖରାରେ ଭଗବାନ! ପୁଣି ଘରକୁ ଆସୁ ଆସୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଲାଗିଗଲା। ତ କ'ଣ କରିବା, ଏଇ ତ ଜୀବନ। ମୁଁ ଏଇଠି ବଳଦକୁ ଚରେଇବାକୁ ଆସିଛି। ଦେଖନ୍ତୁ ଗାଈଟି ତା ବାଛୁରୀକୁ କେମିତି ଚାଟୁଛି। ଏଇ ତ ଭଲ ପାଇବା ସ୍ନେହ ମମତାର। ଘରକୁ ଆସୁ ଆସୁ ମା ଆମର ଏଇଠି ମାଟି ନେସି ନେସି ଥକି ଯାଇଛନ୍ତି। ଓ ସାଙ୍ଗମାନେ ମୁଁ ବି ଥକି ଯାଇଛି। ଏବେ ଟିକେ ଗାଧେଇବି।